Friends, welcome to my channel. I'm Pradip. So, our computer fundamental video ko mu swagat karuchi. So, ethare am already anek gude video dekhileni. So, aji hoji specially aude topic achi kon application of computer. Mane computer ko ko sector re ame sabu use karuchanti. To dekhiba ko ko sector sa ame use karuchanti. So, friends, to यार गोटे पर गोटे मु डिस्कशन करबा पूर्वरु मु ऑलरेडी कहू छी जे कैरेक्टरिस्टिक्स ऑफ कंप्यूटर बा बेनिफिट्स ऑफ कंप्यूटर जों मु क्लास नैथिली से क्लास से मु कहिथिली जे लागोड पॉइंट थिला कोन ना ऑलराउंडर ओके मींस कंप्यूटर हो छी एमिते को मशीन जे की पृथ्वी रो पाखा पाकी सब काम से करि पारे मींस ह्यूमन रो जहा सब काम अप्रोक्सिमेटली सब नॉट एग्जैक्टली ऑल अप्रोक्सिमेटली सब काम से करि परिबो मींस ଏଇ ଗୋଟେ ପରେ ଗୋଟେ ଆପଣ ଦେଖନ୍ତୁ ପ୍ରଥମେ ଆପଣ କଣ ଦେଖୁଛି ନା ଅଫିସ ଅଟୋମେସନ ଅଫିସ ଅଟୋମେସନ କଣ ନା କମ୍ପ୍ୟୁଟର ପୂର୍ବରୁ ଆପଣଙ୍କର ଆପଣ ଯେଉଁ ବି ଗଭର୍ଣ୍ଣମେଣ୍ଟ ଅଫିସ ହଉ ବା ପ୍ରାଇଭେଟ ଅଫିସ ହଉ ଆପଣ ଯେକୌଣସି ଅଫିସକୁ ଯିବେ ସେ ମାନୁଆଲି ସେ କାମ କରୁଥିଲେ କାଗଜ କଲମରେ ସବୁ ଲେଖାପଢା କରିକି ତାଙ୍କର ସବୁ ରେକର୍ଡ ମେଣ୍ଟେନ୍ କରୁଥିଲେ ସପୋଜ ଗୋଟେ ଏକ୍ସାମ୍ପଲ ମନେକର ଆମେ ଗୋଟେ ଗୋଟେ ଡିପାର୍ଟମେଣ୍ଟ କଥା ନେବା ଗୋଟେ ଡିପାର୍ଟମେଣ୍ଟରେ କେତେ ଜଣ ଷ୍ଟାଫ ଅଛନ୍ତି ସେମାନଙ୍କର ମନ୍ଥଲି ସାଲାରୀ କଣ କେତେ ଏବଂ କୋଉ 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 ଲୋକ କିଏ ଛୁଟି ନେଲେ ହଁ ଏ ସବୁ ଡିଟେଲ୍ସ ଗୁଡାକ ଆମେ କଣ କରିଛନ୍ତି ନା ଆଗରୁ ଖାତା କଲମରେ ଆମେ ତାକୁ ରଖୁଥିଲେ ସେଟା ମାନୁଆଲ ରେକର୍ଡ କୁହାଯାଏ ଏବେ କଣ ହଉଛି ନା ଅଫିସ ଅଟୋମେସନରେ ଆମେ ତାକୁ ସବୁ ୟୁଜ୍ କରିପାରୁଛନ୍ତି ମିନ୍ସ ଅଫିସ ଅଟୋମେସନରେ ଆମେ ସେ ରେକର୍ଡ ଗୁଡା ସବୁ ରିଜର୍ଭ କରି ରଖିପାରୁଛନ୍ତି ଦେନ୍ ନେକ୍ସଟ ପଏଣ୍ଟ ଦେଖନ୍ତୁ ରେଲୱେ ରିଜର୍ଭେସନ କଣ ଏବେ ଆପଣ ରେଲୱେ କୁ ଯାଆନ୍ତୁ ତ ରେଲୱେରେ ଅଲରେଡ଼ି କ'ଣ ଅନଲାଇନ୍ରେ ରିଜର୍ଭେସନ୍ ହେଇଯାଉଛି ମିନ୍ସ ଆଗରୁ ଯେତେବେଳେ ଆପଣ କିଛି ରେଲୱେରେ ରିଜର୍ଭେସନ୍ କରିବା ପାଇଁ ଟିକେଟ୍ କାଟିବା ପାଇଁ ଯାଉଥିଲେ ତ କାଉଣ୍ଟରରେ ଆପଣ କ'ଣ କରୁଥିଲେ ନା ଏମିତି କ୍ୟୁ ହେଇକି ଆପଣ ଲାଇନ୍ରେ ଛିଡ଼ା ହେଉଥିଲେ ତ ଆପଣଙ୍କ ଲାଇନ୍ ଆସିଲା ପରେ ଆପଣ କ'ଣ କରୁଥିଲେ ନା ଆପଣ ଟିକେଟ୍ ନେଇକି ଆସୁଥିଲେ କିନ୍ତୁ ଏବେ ରେଲୱେରେ ଆପଣ ଅନଲାଇନ୍ରେ ଘରେ ବସିକି ବି ଟିକେଟ୍ କାଟିପାରୁଛନ୍ତି ଦେନ୍ ଏୟାର ରିଜର୍ଭେସନ୍ ଯେମିତି ରେଲୱେ ରିଜର୍ଭେସନ୍ ଦେଖିଲେ ଠିକ୍ ଏକ୍ଜାକ୍ଟଲି ଏୟାର ରିଜର୍ଭେସନ୍ ବି ସେମିତି ତାପରେ ଆସନ୍ତୁ ହସ୍ପିଟାଲ ମ୍ୟାନେଜମେଣ୍ଟ ହସ୍ପିଟାଲ ମ୍ୟାନେଜମେଣ୍ଟରେ ବି ଆମେ ଏମିତି କମ୍ପ୍ୟୁଟର ୟୁଜ୍ କରୁଛନ୍ତି କ'ଣ କେମିତି ୟୁଜ୍ କରୁଛନ୍ତି ନା ସପୋଜ୍ ଗୋଟେ ବଡ଼ ହସ୍ପିଟାଲ କଥା କୁହନ୍ତୁ ଗୋଟେ ଏମ୍ସ ହସ୍ପିଟାଲ ହଉ କି ଆପୋଲୋ ହସ୍ପିଟାଲ ହଉ ଏସବୁ ବହୁତ ବଡ଼ ହସ୍ପିଟାଲରେ କ'ଣ ନା ଏଥିରେ ବହୁତ ଗୁଡ଼େ ଷ୍ଟାଫ୍ ଥାନ୍ତି ତାଙ୍କ ଷ୍ଟାଫ୍ ମ୍ୟାନେଜମେଣ୍ଟ ଏବଂ ଏଠି ବି ବହୁତ ଗୁଡ଼େ କ'ଣ ନା ଯେଉଁ ଆମର ଯେଉଁ ପେସେଣ୍ଟ ଥାନ୍ତି କେଉଁ ପେସେଣ୍ଟର କେଉଁ ଟାଇମ୍ରେ କେଉଁ ମେଡ଼ିସିନ୍ ଖାଇବେ ଏବଂ କେଉଁ ସମୟରେ କେଉଁ ଡକ୍ଟର ଭିଜିଟ୍ କରିବେ ଏବଂ ଗୋଟେ ଏଣ୍ଟାୟାର ତାଙ୍କର ଯେତେକ ସବୁ ଅଛି ମାନେ ଇଏ ହେଲା କ'ଣ ପେସେଣ୍ଟ କଥା ସେଇମାନଙ୍କର ନିଜର ଯେଉଁ ଅଛନ୍ତି ଯେଉଁ ଏମ୍ପ୍ଲୟ ସେଇମାନଙ୍କର ସାଲାରୀ କଥା ହଉ ବା ଯେକୌଣସି ତାଙ୍କ ମ୍ୟାନେଜମେଣ୍ଟ କଥା ହଉ ଛୁଟି କଥା ହଉ ଏଣ୍ଟାୟାର ସବୁଯାକ ଜିନିଷ ସେ ହସ୍ପିଟାଲ ମ୍ୟାନେଜମେଣ୍ଟରେ ଆଭେଲେବୁଲ୍ ଅଛି ତାପରେ ଆସନ୍ତୁ ଇଣ୍ଡଷ୍ଟ୍ରି ଆଣ୍ଡ ଇଞ୍ଜିନିୟରିଂ ଇଣ୍ଡଷ୍ଟ୍ରି ଆଣ୍ଡ ଇଞ୍ଜିନିୟରିଂ କ'ଣ ଆଗରୁ ଯେଉଁ ସବୁ ଇଣ୍ଡଷ୍ଟ୍ରି ହଉଥିଲା ତା ଦେହରେ ସେ ଯେଉଁ ଆମର ଯେଉଁ ଇଞ୍ଜିନିୟରିଂ ସବୁ କାମ କରାହେଉଥିଲା ସେଥିରେ କ'ଣ ନା ପ୍ରାୟ ସବୁ ଡ୍ରଇଂ ଗୁଡ଼ା କ'ଣ କରାହେଉଥିଲା ନା ଆମର ହାତରେ ମାନୁଆଲି ସେମାନେ ଡ୍ରଇଂ କରୁଥିଲେ କିନ୍ତୁ ଏବେ ଆପଣ ଶୁଣିଥିବେ ଯେ ଅଟୋ କ୍ୟାଡ୍ ଅଟୋ କ୍ୟାଡ୍ କ୍ୟାଡ୍ ମିନ୍ସ କମ୍ପ୍ୟୁଟର ଆଡ଼େଡ୍ ଡିଜାଇନ୍ ମିନ୍ସ ସ୍ପେସିଆଲି ଯେଉଁମାନେ ସବୁ ସିଭିଲ ଇଞ୍ଜିନିୟରିଂରେ କାମ କରୁଛନ୍ତି ତାଙ୍କର ଯେଉଁ ଗୁଡ଼ା ସବୁ କ'ଣ ହେଉଛି ନା ଯେଉଁ ଡାଇଗ୍ରାମ ଗୁଡ଼ାକ ଆସୁଛି ସେ ଡାଇଗ୍ରାମ ଗୁଡ଼ାକ କ'ଣ କରୁଛନ୍ତି ନା ସେ ଅଟୋ କ୍ୟାଡ୍ରେ ସେମାନେ ଡେଭଲପ୍ କରୁଛନ୍ତି ଯେଉଁଟାକି ଏକ୍ଜାକ୍ଟଲି କ'ଣ ଆକୁରେଟ୍ ଆସୁଛି କାହିଁକି ନା କମ୍ପ୍ୟୁଟରଟା ହେଉଛି ଡିଜିଟାଲ ଜିନିଷ ଆଗରୁ ସେମାନେ କ'ଣ ମାନୁଆଲି ସେଗୁଡ଼ାକ ଚିତ୍ର କରୁଥିଲେ ଏବେ ସେ ଅଟୋ କ୍ୟାଡ୍ରେ ସେମାନେ ଡେଭଲପ୍ କରୁଛି ଏବଂ ଅଟୋ କ୍ୟାଡ୍ଟା ଠାରୁ ବି ଆହୁରି ଅଧିକ ବି ଭଲ ଭଲ ସଫ୍ଟୱେୟାର ମାର୍କେଟରେ ଆଭେଲେବଲ୍ ହେଲାଣି ଯେଉଁଥିରେ ସେମାନେ ତାକୁ ୟୁଜ୍ କରୁଛନ୍ତି ତାପରେ ଏଠି ଆଉ କିଛି ପଏଣ୍ଟ ଅଛି ଦେଖନ୍ତୁ ମଲ୍ଟିମିଡ଼ିଆ ଭିଏଫଏକ୍ସ ମଲ୍ଟିମିଡ଼ିଆ ଭିଏଫଏକ୍ସ କ'ଣ ତ ଆପଣ ବାହୁବଳି ଫିଲ୍ମ ଦେଖିଥିବେ ବାହୁବଳି ହେଉଛି ଇଣ୍ଡିଆର ଫାଷ୍ଟ ଫିଲ୍ମ ଯେଉଁଟାକି ମୋର ଦେନ୍ 1000 ମିନ୍ସ 1000 crore ଅଧିକ ସେ ବ୍ୟବସାୟ କରିଥିଲା କାହିଁକି ନା ତାର ଯେଉଁ ପିକ୍ଚରାଇଜେସନ୍ ହେଇଥିଲା ସେ ବହୁତ ହାଇଫାଇ ହେଇଥିଲା ଯେଉଁଟାକି ଆମେ ତା ପୂର୍ବରୁ କେବେ ଦେଖିନଥିଲେ ଓକେ ସେଠି କ'ଣ ସେଥିରେ କ'ଣ ପାଇଁ ହେଇଥିଲା ନା ସ୍ପେସିଆଲି ସେଇଟା ମଲ୍ଟିମିଡ଼ିଆ ଆମର ଭିଏଫଏକ୍ସରେ ସେଇଟା କାମ କରାହେଇଥିଲା ଓକେ ମଲ୍ଟିମିଡ଼ିଆ ନହେଲେ ଆମେ ଏଣ୍ଟରଟେନମେଣ୍ଟର କୌଣସି ବି ଜିନିଷରେ ଆମେ ଇଣ୍ଟରଫେୟର କରିପାରିବା ନାହିଁ ଓକେ ଫିଲ୍ମ ହଉ ବା ଗୀତ ହଉ ବା ଆଲବମ୍ ହଉ ବା ଯେକୌଣସି ଆପଣ ନର୍ମାଲି ଗୋଟେ ଭିଡ଼ିଓ ବନାନ୍ତୁ ଆପଣଙ୍କର ଯେଉଁ ୟୁଟ୍ୟୁବ୍ ଭିଡ଼ିଓ ହଉ ବା ଆପଣଙ୍କର ସେ ଇନଷ୍ଟାଗ୍ରାମ ଭିଡ଼ିଓ ହଉ ତ ମଲ୍ଟିମିଡ଼ିଆ ଦ୍ୱାରା ଆପଣ କ'ଣ କରୁଛନ୍ତି ତାକୁ ଏଡ଼ିଟ୍ କରିକି ଆପଣ ଟିକେ ହାଇଫାଇ ବନେଇ ପାରୁଛନ୍ତି ଦେନ୍ ଆସନ୍ତୁ ମେଡ଼ିସିନ ମେଡ଼ିସିନ କ'ଣ ନା ମେଡ଼ିସିନ ଯେଉଁ ଆମର ଡେଭଲପ୍ କରାହେଉଛି କିଛି ଆମର କମ୍ପାନୀରେ ସେଥିରେ କ'ଣ ହେଉଛି ନା ତାର ଯେଉଁ ରେସିଓ ରହୁଛି
ମେଡ଼ିସିନ ସବୁ ଯେଉଁ ରେସିଓ ରହୁଛି ସେ ରେସିଓ ଗୁଡ଼ା ସବୁ ଠିକ୍ଠାକ୍ ହେବା ଦରକାର। ମନେକର 1:2 ଯଦି 1:3 ହେଇଗଲା ଡେଫିନେଟଲି ଯେଉଁ ପେସେଣ୍ଟ ତାକୁ ଟେକ୍ କରିବ ମିନ୍ସ ତାକୁ ସେ ଗ୍ରହଣ କରିବ ଯେଉଁ ମେଡ଼ିସିନଟା ଖାଇବ ତା ପାଇଁ ସେଇଟା ଅସୁବିଧା ହେବ। ସେ ଆଗରୁ କ'ଣ ହେଉଥିଲା ଯେ ମାନୁଆଲି ଏଇଟା ଯେଉଁ କରା ହେଉଥିଲା ଟିକେ ପ୍ରୋବ୍ଲେମ୍ ହେଉଥିଲା, କିନ୍ତୁ ଏବେ ଡିଜିଟାଲ କ୍ଷେତ୍ରରେ ଏଇଟା କିଛି ପ୍ରୋବ୍ଲେମ୍ ହେଉନି। ତ ଏଇସବୁ ଜଷ୍ଟ ମୁଁ ଗୋଟେ ଆପଣଙ୍କୁ ଓଭରଭ୍ୟୁ ଦେଲି ଯେ ଏଇ କ୍ଷେତ୍ରରେ କମ୍ପ୍ୟୁଟର ଆମେ ୟୁଜ୍ କରୁଛନ୍ତି। ୟାକୁ ଛାଡ଼ିଦେଲା ପରେ ବି କମ୍ପ୍ୟୁଟର ବହୁତ ହି ଗୁଡ଼ିଏ କାମରେ ସେ ଲାଗୁଛି। ଯେମିତିକି ଆପଣ କ'ଣ ଜାଣିଛନ୍ତି ଯେ ଆପଣ ଯେଉଁ ଯନ୍ତ୍ରମାନବ ଆସିଲାଣି ରୋବୋଟ ବି ଆମର ବହୁତ ଗୁଡ଼ିଏ ସେ କାମ କରିପାରୁଛି। ସୋ ଏଭଳି ଅଲ୍ ଓଭର ୱାର୍ଲ୍ଡରେ ଯେକୌଣସି ଫିଲ୍ଡ ଅଛି ଯେଉଁ ଫିଲ୍ଡରେ ମଣିଷ କାମ କରେ ଆପାତତଃ ସେ ଫିଲ୍ଡରେ କମ୍ପ୍ୟୁଟର ସବୁ ଏବେ ୟୁଜ୍ କରାଯାଉଛି। ସୋ ଫ୍ରେଣ୍ଡସ୍, ଦିସ୍ ଅଲ୍ ଆବାଉଟ୍ ଫର୍ ଦିସ୍ ସେସନ୍। ସୋ ନେକ୍ସଟ ସେସନ୍ରେ ଆମେ ପୁଣି ଆଉ କିଛି ନୂଆ ଟପିକ୍ ପାଇଁ ଆସିବା ଏବଂ ସେ ଟପିକ୍ରେ ଆମେ ସେ ସେସନ୍ରେ ଆମେ ସେ ଟପିକ୍ ବିଷୟରେ ଡିସ୍କସନ୍ କରିବା। ଏଥି ପର୍ଯ୍ୟନ୍ତ ବାଏ।